ହାଏ ଫ୍ରେଣ୍ଡସ୍, ତାହେଲେ ଆଜି ମୁଁ ବନେଇବି ଆପଣମାନଙ୍କ ପାଇଁ ସୁପର ଟେଷ୍ଟି ଅଣ୍ଡା ମସଲା ତରକାରୀ। ଏବେ ଆପଣ ତିଆରି କରିବାର ପ୍ରୋସେସ୍ ଦେଖନ୍ତୁ। କଡ଼େଇଟି ଗରମ ହେଲା ପରେ ମୁଁ ସେଥିରେ ସୋରିଷ ତେଲ ଦେଲି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ବ୍ୟବହାର କରିପାରିବେ। ମୁଁ ଏଠି 4ଟି ଛୋଟ ଛୋଟ ପିଆଜ ନେଇଛି, ଆଉ କିଛି ରସୁଣ ପାଖୁଡ଼ା ଆଉ ଅଦା ନେଇଛି। ତେଲଟି ଗରମ ହେଲା ପରେ ମୁଁ ସେଥିରେ ପିଆଜ ଦେଲି ପକାଇଲି। ପିଆଜ ଟିକେ ଭାଜି ହେଲା ପରେ ତାପରେ ମୁଁ ରସୁଣ ଆଉ ଯେଉଁ ଅଦା ନେଇଥିଲି ଅଦାକୁ ସେଥିରେ ପକାଇବି। ଏବେ ମୁଁ ରସୁଣ ପକାଇଲି, ଆଉ କିଛି ସମୟ ପରେ ଅଦା ରସୁଣକୁ ଟିକେ ଭାଜି ସାରିଲା ପରେ ତାପରେ ମୁଁ ସେଥିରେ ଅଦା ପକାଇଲି। ତାପରେ ଆକୁ ଭଲ ଭାବରେ ଟିକେ ଭାଜିଲା ପରେ ଆମେ ତାର ଟିକେ ରଙ୍ଗ ପରିବର୍ତ୍ତନ ହେବ। ଟିକେ ରଙ୍ଗ ପରିବର୍ତ୍ତନ ହେଇସାରିଲା ପରେ ଦେଖିବେ କିପରି ରଙ୍ଗ ଦେଖାହେଉଛି। ତାପରେ ମୁଁ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କାଢ଼ିବି। ଆକୁ ଟିକେ ମୁଁ ଗ୍ରାଇଣ୍ଡିଙ୍ଗ କରିବି, ଭଲସେ ପେଷ୍ଟ କରିଦେବି। ତାପରେ ମୁଁ ଯେଉଁ ଏଗ୍ କରି କରିବି ତା ଦେହରେ ଆଡ଼୍ କରିବି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ଦେଉଛି। କାଢ଼ିଦେଲା ପରେ ସେଇ କଡ଼େଇରେ ମୁଁ ଏବେ ତେଲ ଦେଇକି ଅଣ୍ଡା ଭାଜିବି। ମୁଁ ଏଠି 4ଟି ଅଣ୍ଡା ପକାଇଲି। ଆପଣ ଚାହିଁଲେ ଅଧିକା ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପିଆଜ, ରସୁଣ, ଅଦା ତାକୁ ମୁଁ ପେଷ୍ଟ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଛାଡ଼ିଛି। ସେ ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ଅଣ୍ଡାରେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଲି, କାରଣ ଅଣ୍ଡାରେ ତେଲଟା ଯେଉଁ ନ ଫୁଟିବା ପାଇଁ ତେଲଟା। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ତାପରେ ତାକୁ ଭାଜିବା ପାଇଁ ଛାଡ଼ିଦେବି। ଟିକେ ଲାଲ ଲାଲ କଲର୍ ଆସିଗଲା ପରେ ଆମେ ତାକୁ ପ୍ଲେଟ୍ରେ କାଢ଼ିଦେବା। ଏବେ ମୁଁ ଯେଉଁ ପିଆଜ, ରସୁଣ, ଅଦା ଭାଜିଥିଲି ସିଏ ଏବେ ଥଣ୍ଡା ହେଇ ଆସିଛି। ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିଦେବି। ଗ୍ରାଇଣ୍ଡିଙ୍ଗ ଜାର୍ରେ ବାହାର କଲା ପରେ ପାଣି ଅଳ୍ପ ଦେଲେ ଚଳିବ, ନଦେଲେ ବି ଚଳିବ। ତାହେଲେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କଲା ପରେ ମୁଁ ତାକୁ ତରକାରୀରେ ଆଡ଼୍ କରିବି। ତାହେଲେ ଏବେ ଆମର ଅଣ୍ଡା ଭାଜି ହେଇଗଲାଣି। ଆମେ ତାକୁ ଗ୍ୟାସ୍ ଫ୍ଲେମ୍ ଲୋ କରିଦେଇକି ଆମେ ତାକୁ ପ୍ଲେଟ୍ରେ କାଢ଼ିଦେବା। ତାହେଲେ ମୁଁ ଏଠି ଅଣ୍ଡା କାଢ଼ି ଦେଉଛି। କାଢ଼ିଦେଲା ପରେ ସେଇ କଡ଼େଇରେ ତେଲ ଆଡ଼୍ କରିକି ଟିକେ ତେଜପତ୍ର ଆଉ ଡାଲଚିନି କାଟିଦେବା। ମୁଁ ଯେଉଁ ପେଷ୍ଟଟା ବନେଇଥିଲି ସେ ପେଷ୍ଟଟା ମୁଁ ସେ ତେଲରେ ପକାଇଲି। ଗୋଳେଇ ଦେଲୁ, ଗୋଳେଇ ତାକୁ ଟିକେ ଛାଡ଼ିଦେବା ଯେପର୍ଯ୍ୟନ୍ତ ସେ ମସଲାଟା ଜାରି ନ ହେଇଛି। ତା ଦେହରେ ଟିକେ ଟିକେ ପାଣି ଦେଉଛି ମୁଁ, କାରଣ ଟିକେ ମସଲା ଲାଗିଯାଉଛି, ସେଥିପାଇଁ ପାଣି ଦେଉଛି। ଏବେ ମୁଁ ସେଥିରେ କାଶ୍ମୀରୀ ଲାଲ ମିର୍ଚି ଆଉ ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଲି। ତାକୁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ ମସଲାଟା ଭଲ ଭାବରେ ଜାରି ହେଇଗଲା ପରେ ସେଥିରେ ଆହୁରି ସୁନ୍ଦର କଲର୍ ଆସିଯିବ। ତାପରେ ମୁଁ ଏଠି ଟମାଟୋ ପକାଇଲି। ଟମାଟୋ ପକାଇଲା ପରେ ଗୋଟେ ଟମାଟୋ ନେଇଛି, ଗୋଟେ ଟମାଟୋ ପକାଇଲି। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଲି। ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ। ମୁଁ ଏଠି ଆଳୁ ଆଡ଼୍ କରିବି, କିନ୍ତୁ ଆପଣ ଚାହିଁଲେ ଆପଣଙ୍କ ଚଏସ୍ରେ ଆଳୁ ଆଡ଼୍ କରିପାରିବେ। ଆପଣ ନ କରିବାକୁ ଚାହିଁଲେ ବି ଚଳିବ। ମସଲା ଟିକେ ଜାରି ହେଲା ପରେ ମୁଁ ସେଥିରେ ଏବେ ଆଳୁ ପକାଇଦେବି, କାରଣ ଆଳୁଟା ବି ଭଲସେ ତା ଭିତରକୁ ମସଲା ଯିବା ଦରକାର। ତ ଆଳୁ ପକାଇକି ମୁଁ ଏଠି ଆଳୁକୁ ବି କିଛି ସମୟ ପାଇଁ କଷିବି। ଏଠି ମୁଁ ଧନିଆ ଗୁଣ୍ଡ 1 ଚାମଚ ଆଉ ଜିରା ଗୁଣ୍ଡ 1 ଚାମଚ ପକାଇଲି। ତାପରେ ମୁଁ ସେଥିରେ ଟିକେ ପାଣି ଦେଇଦେବି, ତାକୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବି, ଯାହାଦ୍ୱାରା ଆଳୁରେ ବି ଆମେ ଯେଉଁ ମସଲାଟା କରିଥିବା ମସଲାଟା ଭଲ ଭାବରେ ଆଳୁ ଭିତରକୁ ଯିବ, ଯାହାଦ୍ୱାରା ଆମକୁ ଆଳୁ ଖାଇବାକୁ ବି ଭଲ ଲାଗିବ। ତାପରେ ମସଲା ଟିକେ ଜାରି ହେଲା ପରେ ମୁଁ ସେଥିରେ ଅଣ୍ଡା ପକାଇଦେଲି। ଅଣ୍ଡା ପକାଇକି ତାକୁ ଭଲ ଭାବରେ ଅଳ୍ପ ସମୟ ପାଇଁ ତାକୁ ଟିକେ କଷିବୁ। ତାପରେ ସେଥିରେ ପାଣି ଦେଇକି କଷି ସାରିଲା ପରେ ତା ଦେହରେ ଆମେ ଧନିଆ ପତ୍ର ମୁଁ ପକାଇଲି। ଆପଣ ଧନିଆ ପତ୍ର ପକାଇବେ, ବହୁତ ସୁନ୍ଦର ଲାଗିବ ଧନିଆ ପତ୍ର ସହିତ ଖାଇବା ପାଇଁ। ଆପଣ ଏଇଟା ରୁଟିରେ ଖାଇପାରିବେ, ବେଶୀ ରୁଟିରେ ବେଶୀ ଭଲ ଲାଗିବ, ରୁଟିରେ ଖାଇବେ। ତାପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଆଉ ଖାଇବେ ବି ଆପଣ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ତାପରେ ତା ଉପରେ ଏବେ ଆମେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ସହିତ ଖାଇବାର ମଜା ହିଁ ଅଲଗା, ବହୁତ ସୁନ୍ଦର ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ସୁନ୍ଦର ଆଉ କେତେ ପାଟିକୁ କେତେ ସୁଆଦିଆ ଲାଗୁଛି ଏଇ ଅଣ୍ଡା ମସଲା କରି ବା ଅଣ୍ଡା ମସଲା ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଦେଖାଯିବା ବି ଯେତିକି ସୁନ୍ଦର ଦେଖାହେଉଛି, ଖାଇଲେ ବି ତାଠୁ ଅଧିକ ସୁନ୍ଦର ଲାଗିବ ଆଉ ପାଟିକୁ ବହୁତ ସୁଆଦିଆ ଲାଗିବ। ଥରେ ଟ୍ରାଏ କରିକି ଦେଖିବେ ଆପଣ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ବହୁତ ଭଲ ଭଲ ରେସିପି ଶିଖିବା ପାଇଁ ବା କରିବା ପାଇଁ।